ଅର୍ଗସ ନ୍ୟୁଜ୍ ଚ୍ୟାନେଲ୍ ତା'ର ଏକ ବର୍ଷ ପୂର୍ତ୍ତି ପୂରଣ ହେବାକୁ ଯାଉଛି। ଏହା ପୂର୍ବରୁ ସେ ଗୋଟେ ୱେବ୍ ଚ୍ୟାନେଲ୍ ଥିଲା। ଯେତେବେଳେ ୱେବ୍ ଚ୍ୟାନେଲ୍ରୁ ସେ ବର୍ତ୍ତମାନ ଆସିଲା ମେନ୍ ତାକୁ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, ସେତେବେଳେ ସେ ସରକାରଙ୍କର ସମସ୍ତ ତଥ୍ୟଗୁଡ଼ିକୁ ପ୍ରକାଶ କଲା। ତେଣୁ ୱେବ୍ ଚ୍ୟାନେଲ୍ ପରଠାରୁ ବର୍ତ୍ତମାନ ଏଇ ବର୍ଷକ ଭିତରେ ଅର୍ଗସରେ ଏତେ ଲୋକପ୍ରିୟତା ବଢ଼ିଯାଇଛି, ଯେଉଁ କେବଳ ତା'ର କାରଣ ହେଉଛି କେବଳ ସତ୍ୟ ଘଟଣା ଲୋକଲୋଚନକୁ ଆଣିବା ପାଇଁ। ତେଣୁ ମୁଁ ଅର୍ଗସର ଆଗାମୀ ଦିନରେ ଉତ୍ତରୋତ୍ତର କାମନା କରୁଛି। ଏଇ ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ଲୋକମାନଙ୍କର ସମସ୍ୟା ଦୂର କରିବା ପରେ ସେ ଯେଉଁ ଅଗ୍ରଣୀ ଭୂମିକା ନେଇଛନ୍ତି, ସତ୍ୟ ଘଟଣା ଉପରେ ଆଧାରିତ ଯେଉଁ ପ୍ରକାର ସେ ଦେଖାଉଛନ୍ତି ତାଙ୍କର ଚ୍ୟାନେଲ୍ ମାଧ୍ୟମରେ, ଏ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ମାଲକାନଗିରି ଜିଲ୍ଲା ତରଫରୁ ଆମେ ଅର୍ଗସ ନ୍ୟୁଜ୍ ତରଫକୁ ମୁଁ ଧନ୍ୟବାଦ ଜଣାଉଛି।